ବାଗେଇକିରି କର ଆଉ ତମେ ନିଜେ ପଡ଼ିଯିବ। ଆଉ ଚିହ୍ନିଛୁ ଏ ଜେଜୁଙ୍କୁ ଚିହ୍ନିଛୁ? ଆଁ ଘଣ୍ଟାଏ ଘଣ୍ଟା ତା ବାପାকে ତଳେ ନେଇଗଲେ ଦୋକାନକୁ। ବାହାର କର ନା ବାହାର କର ସେଇଠି ଥାଉ ଥାଉ ସେଇଠି। ମା ଗାଡ଼ିଆ ଗଲେଣି ଗଲି ତମେ କେମିତି ଯିବ? ଗଲିଣି ଜେଜେ ସାଙ୍ଗରେ ଯିବୁ? ଜେଜେ ସ୍କୁଟରରେ ଯିବ ସିଏ। ବାପି ଘରକୁ ଗଲା ହାରି ତୁ ଗଲୁ ନାହିଁ ବାପି ଯାଉଛି ହାରି। ଆଉ ଯା ବାପି ଆସିଲାଣି ବାହାରିଲାଣି ପଳା। ମୁଁ ଯାଉ ଯାଉ ଡେରି ହବ ଇଲୁ ଭାଙ୍ଗିଯିବ। ମୋର ଗୋଟେ କାଚ ଆଲମିରା ଅଛି ତା ଦେହରେ କାଗଜ କଲମ ପେନସିଲ ମୋର ଜିନିଷ କିଛି ରହୁନି। ହେଇ ଡାକିଲେଣି। ଆମେ ଚାଲିଲୁ କଥା କଣ ସେଠିକି ଲାଗିଲାଣି। ମୁଁ ଯାଉଛି ମାମା ମୋର ଯାଉଛୁ ମାମା ମୋର ଚାଲୁ ଥାଉ କାନା ଆସେ ଥାଉ ସେଟା କାନା ଚାଲନି ମାମା ମୋର ହେଲା ତୁ ଥା ଜେଜ ସାଙ୍ଗେ ଯିବୁ। ଗଲାନି ଏଇ ବାବା ଚାଲ କାନା ଅଫିସ କାମ କରୁଛି। ଆସ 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 ଯିବା ଯାଇ ଆସ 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 ହଁ ଭାରି ଅଫିସ କାମ କର ଆସ ଆସ ଅଫିସ କାମ ଚୁଳି ଅଛି। ବାବା ତମେ ଆସ ବାବା